नमस्कार प्राइम ओडिशा को स्वागत करछु मिलिमा प्रथम नजर पकेबा हेडलाइंस उपरे फोकस रे पूर्वोदय रे ओडिशा रो सड़क क्रांति रो सूचना भारतमाला प्रकल्प सहित ओडिशा रो विकास केंद्रमंत्री धर्मेंद्र प्रधान को प्रतिक्रिया पारादीप बड़बिल 300 किलोमीटर रास्ता पर 8 लेन दीघा रो गोपालपुर पर्यंत कोस्टल हाईवे पे आगेबो राज्य बहु विद्या से एक नंबर दोषी आदित्य बापा आणले संगीन अभियोग हत्या पछे रही बड़ लोकों हाथ से बड़े सीबीआई तदंत आवेदन हाईकोर्ट शुणा प्रति जवाब दाखल करने को हाईकोर्ट को निर्देश झराफुल मृत्यु मिस्ट्री अभियुक्त राकेश कलानी सीन रिक्रिएशन जगह मुंडे पहुंच ओल्लानी जगह चिन्हट करना अभियुक्त अंत्यध्यान होते आविर्भाव हे आत्मसमर्पण कले बालेश्वर टाउन थाना पूर्वतन आईएसी सरोजिनी आसीला 25,000 लांच मागिबा अभियोग 14 दिन विचार विभाग हाजत को गले झारसुडारे नर्सिंग छात्री को रैगिंग अभियुक्त को कॉलेज निर्देशक सुरक्षा देउथिबा अभियोग परिवार आगरे कहिबारु रूम रे बंद कर देले टाउन थाना रे एतला पिपिली पाई तीन दलर कसरत उपनिर्वाचन पूर्व कांग्रेस रे दीफाल मंगराज और युधिष्ठिर समर्थकों भितर कंदल सेपटे समीक्षा भितर बीजेडी टिकेट पाई प्रदीप को परिवार रे छकापंजा मे 4 सीबीएसई दशम और द्वादश श्रेणी परीक्षा एथर प्रश्नपत्र पढ़ा परीक्षार्थी को मिल अधिक 15 मिनिट समय गोटे सिफ्टे दशम और दुईट सिफ्टे द्वादश परीक्षा केन्द्रीय बजेट ओडिशा को फायदा शिक्षा स्वास्थ्य भित्तिभूमि सहित ग्रामीण विकास क्षेत्र में लाभवान हेबो राज्य पंचदश अर्थ कमिशन कहुछि नैराश्यजनक ओडिशार अर्थनैतिक और सामग्रिक विकास चित्र लेउटिला शीत 24 घंटा जाड़े थरिबो ओडिशा 16 जिला को शीत लहरी पई येलो वार्निंग जारी 10 डिग्री तले 10 सहर कंधमाल तुषारपात भांगी थिले एबे भूली गले निर्माण इतिहास पलटिब कि रघुनंदन लाइब्रेरी 25 कोटी रो अनुदान दे भी होई पारनी नवकलेबर नष्ट होउची प्राचीन ग्रंथ ओ लेखा भांगिला दीदी अहंकार भूलिले एक नंबर हेबार स्वप्न कमिशन का निर्देश परे नईले 44 पिलांकु परीक्षा पई देले अनुमति सात मास पर भी मानवप्रेमी मृत्यु रहस्यू उठिनी पर्दा यह भितर संगीन अभियोग आदित्य बापा कहते बहु ही एक नंबर दोषी कारण आदित्य मृत्युदिन मास्टर कैंटीन रही विद्याश्री जहां एवं भी रहस्य घेरें से हाईकोर्ट में क्राइमब्रांच स्टाटस रिपोर्ट उपरे सुनानी होता मामला सीबीआई को जीव कि ना आसंता 26 राय सुनाई पारती हाईकोर्ट आदित्य मृत्यु पछरे विद्याश्री आदित्य मृत्यु पूर्वरु मास्टर कैंटीन काहिंकि जाइथिले विद्याश्री मानवप्रेमी आदित्य दास मृत्यु को नहीं परिवार रो संगीन अभियोग आदित्य बापा कहिले बहु ही एक नंबर दोषी कारण आदित्य मृत्यु खबर से ही प्रथमे जानिथिले एवं आदित्य मृत्यु पूर्वरु विद्याश्री मास्टर कैंटीन रे रहिबा रहस्यर पर्दाफाश होइनी ए विषय रे बारंबार क्राइम ब्रांच को कहिथिले मध्य गुरुत्व दिया जाइनी आदित्य मृत्यु पछरे आहुरी बड़ बड़ लोकों संपृक्ति थिबा कहिछन्ति आदित्य बापा सेपरि आदित्य माँ पद्मालय अभियोग जनसेवा करुथिबा आदित्य पौर निर्वाचन लड़ीबा को प्रस्तुत हेउथिले सेतिपय राजनैतिक शत्रुता कारण हत्या करा जाय थाई पारे बोली कहिछन्ति पद्मालय झगड़ा है करे आम बहु पळैला मास्टर कैंटीन को ताके से फोन पत्र करा करिले सब तापर से घर को भी ताको कहला पर से घर को भी आसिला नै से लास्ट को प्रथम रही करे से डेड बॉडी देखिजे आमर बहु होची एक नंबर दोषी से क्राइम ब्रांच बे ताको किछे कहलानी आम बाबुलो ए किछ करि नथिबो जदी क्राइम ब्रांच ताको भी जदी टिके नै थांदा कि कोन करि थांदा आम जानथु जे एक प्रकृति रे एहार हाथ अछि बद्ध विरोधी रे पप्पो सब बोले लड़ुतिला देश पाई सब बोले उड़ता आज कोरोना टाइम रे लोक घरु बाहरु नथिले से टाइम रे पप्पो राशन सामग्री घरे घरे नै पहुंचाउतिला असहाय लोक को भात डालवा कर बांटुला लोक भल कम कले शत्रु ना मो पुर अनेक शत्रु थे मुझे तो खोजी पाऊनी राजधानी रे सामना रे मुख्यमंत्री को ये घटना घटी जाए बड़ गोटे समाजसेवी ये सारा ओडिशा कहते कि कहीं आम मुख्यमंत्री चुप रही गोटे माँ कौन प्रश्न पचार तार अधिकार ना तारीख पर तारीख 7 तारीख पड़ा 25 तारीख पर डेट बिल आमको मिललानी तापर बाध्य राज्य रास्ता को उल्लेख पाई
आदित्यंक मृत्युर तदंत क्राइमब्रांच सठिक भावे करिनाही। हाइकोर्टरे क्राइमब्रांच स्टाटस रिपोर्ट उपरे सुनानी बेले एहा कहिछंति आदित्यंक कोकिलो, जेउथिरे से दर्शाइछंति मृतदेह उद्धार परे मजिस्ट्रेट को उपस्थिति रे पोस्टमार्टम होइनाही। खाली सेतिकि नुहे, डेड बॉडी सकाळ 7टा रे जब्त थिला, किंतु तदंत रिपोर्ट रे कुआ जाइछि दिन 10टा रे तीन जन साक्षी उपस्थित रे मृतदेह उद्धार होइतबा बेले दुइ जनक दस्तखत रहिछि। आसंता 26 तारीख सुधा सत्यपाठ आकार रे सब तथ्य दाखल करबाकु निर्देश दैछंति हाइकोर्ट। एपर सीबीआई तदंत नै निष्पत्ति सुनाइबे कोर्ट। बॉडीटा को जो जबत करा है से जबत करा भितर जेहेतु एफआईआर ही नथिला एज पर दि लॉ ऑफ 176 सीआरपीसी कहुची जे जने मजिस्ट्रेट उपस्थिति रे सबटा को जबत करया कथा एवं पोस्टमार्टम टा को करया कथा जोटा को सेने करिना सब लोक माने सेठी उपस्थित थिले बॉडीटा सकाळ जबत करा गला अणा गला एवं एवं जोथरे रिपोर्ट रे दर्शा जाय छी माननीय कोर्ट को जे 10टा बेले जबत करा जाय छी। गोटे पटे रिपोर्ट रे लेखा है तीन जन साक्षी के उपस्थिति रे सबटा को जबत करा जाय छी किंतु दस्तखत है छी दुई जन को जदि मान्यवर कोर्ट को आम कन्विन्स करें जो शब जबत ठार् आरंभ कर इन्वेस्टिगेशन पर्यंत आम जब कोर्ट को आम देख मान्यवर कोर्ट को देख पार कोर्ट तर को प्रभार पर भाव से मैंने भूल करजमेंट मान्यवर सुप्रीम कोर्ट जजमेंट जब प्रोवाइड मान्यवर कोर्ट को कन्विन्स करबियसली इट विल गो टू द सीबीआई। सात मास पर भी आदित्य दास मृत्यु रहस्य हटुनी पर्दा, क्राइमब्रांच तदंत परिवार लोके भरोसा करी परुनांति। एबे प्रश्न उठुछि मामला को भिन्न मोड़ देबाकू आत्महत्या उद्यम करिथिले बेद्यासी, परिवार लोके आनिथिबा अभिजोग सत कि काहे कि सेदिन मास्टर कैंटीन रे रहिथिले बेद्यासी, परिवार रो अभिजोग को काहे कि अनदेखा करुछि क्राइम ब्रांच। कटक रो कैमरा पर्सन सुब्रत क सब विश्वजीत दास के रिपोर्ट अर्गस न्यूज। झराफुल मृत्यु को नहीं बढ़ुछि सस्पेंस, अभियुक्त राकेश को क्राइम सीन रिक्रिएट करने को संपृक्त अंचल को निजाइले से सीन रिक्रिएट करनाई एपरिक फिंगी स्थान चिन्हट कर अभियुक्त जहाक नहीं बढ़ी आहरी सन्देह। गाड़ी आसला किंतु ओल्ल जगा मुंडे पहुंचला चिन्हट कलानी। झरापुला मृत्यु रहस्य खोल राकेश स्वाई को क्राइम सीन रिक्रिएसन कुआखिया थाना दियाली खंड अंचल को नहीं जाते सेठरे पुलिस को जगह देखले नहीं अभियुक्त सठिक भाव जगह चिन्हट कर नपरबारु झराफुल मृतदेह पड़ा जगार कि दूर से अटकी पुलिस गाड़ी आउतापुर पुणी थाना को नि बढ़ी रहस्य जगह चिन्हट नक जो अभियुक्त राकेश को पुणी थाना को फेर आनी धर्मशाला पुलिस सेठे झराफुल बापा और भाई को डाक सामनासामनी जेरा कर पुलिस इन्वेस्टिगेशन कंटिन्यू करू छी इन्वेस्टिगेशन सरले सब जणा पडियो सर वर्तमान सर पड जिबे सर सर आज कोन ने भुवनेश्वर भी सीन रिक्रिएशन करियो जेल रे जरा रिमांड परे थाना रे माराथन जरा एहा पर भी झराफुल मृत्यु रहस्य उपरू पर्दा हटाई पारुनी पुलिस। भुवनेश्वर धर्मविहार गेस्ट हाउस रे 19 घंटा रा समय झराफुल मृत्यु रहस्य को आहुरी रहस्य घेर कोटाणी नेउची कोन खटितिला सेही 19 घंटा रे रूम रे राकेश एका थिला ना सांगरे आउ किए थिले पेटरे दरज कथा कही होटेल रे बिरयानी न खाई पोखरी पुट्रु फेरिजबा परे काहे कि झराफुल को हॉस्पिटल नेले नहीं राकेश श्रंतु कोन कहउछंती झराफुल को बापा से तंकर इन्वेस्टिगेशन करउछंती कोउथरे कोन गुटे रखी जाई छि जहा सठिक समान भी जानि परिना कि ता जा पड़े संपूर्ण तथ्य विपदा को आसी नै तो आपन कोन दाबी करिये वर्तमान सिना दाबी करबी से फेरार आसामी को गिरफ करा जाऊ तुरंत गाड़ी विवाह जो गाड़ी व्यवहार कर झीर मोबाइल जो नहीं मिली नहीं सेटा भी तदंत करा जाऊ। धर्मविहार गेस्ट हाउस सीसीटीवी फुटेज लुचि रही रमा देवी छात्री मृत्यु रहस्य कारण जदि झराफुल असुस्थ थिले ताहले तांकु हॉस्पिटल नियागला नहीं काहेकि राकेश केमिति जानिले झराफुल मृत्यु है मृतदेह को गेस्ट हाउस रु बाहर को नेला बेले कर्मचारी देखी पारे केमिति कुआडे गला झराफुल को बोही नहीं स्कूटी अन्य जने अभियुक्त को खोजिबारे विलंब कहीं अनेक प्रश्न झराफुल मृत्यु रहस्य को आहरी सन्देह घेर को टाणी नौ। जाजपुर धर्मशाला आनंद महाराण का जाजपुर परमेश्वर बेहुरिया रिपोर्ट अर्गस न्यूज।
ଆଗକୁ ବଢ଼ିବ କେନ୍ଦ୍ର ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ଭାରତମାଲା ପ୍ରକଳ୍ପ ସହ ହେବ ଓଡ଼ିଶାର ବିକାଶ ଫୋକସ୍ ପୂର୍ବୋତ୍ତରେ ଓଡ଼ିଶାର ସଡ଼କ କ୍ରାନ୍ତିର ସୂଚନା ଦୀଘା ଗୋପାଳପୁର ଉପକୂଳ ରାଜପଥ ପାଇଁ ଅଣ୍ଟା ଭିଡ଼ିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଭାରତମାଲା ପରିଯୋଜନା ପାରାଦୀପରୁ ବଡ଼ବିଲ୍ ପର୍ଯ୍ୟନ୍ତ ରାସ୍ତା ହେବ 8 ଲେନ୍ ବିଶିଷ୍ଟ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଧର୍ମେନ୍ଦ୍ର ପ୍ରଧାନ ଭିକେ ସିଂ ଓ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏ ନେଇ ଆଲୋଚନା ହୋଇଛି ଓଡ଼ିଶାର ବିକାଶ ହେବ କେନ୍ଦ୍ର ସରକାରଙ୍କ ଫୋକସ୍ ପୂର୍ବୋତ୍ତରେ ଲାଭବାନ ହେବ ଓଡ଼ିଶା ଭାରତମାଳା ପରିଯୋଜନାରେ କାର୍ଯ୍ୟ ତ୍ୱରାନ୍ୱିତ ହେବ ଦୀଘା ଗୋପାଳପୁର ଉପକୂଳ ରାଜପଥ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ଦିଗରେ ଆଉ ଦୁଇ ପାଦ ଆଗକୁ ଯାଇଛି ପ୍ରକ୍ରିୟା ଆଉ କେନ୍ଦ୍ର ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିବା ଦୀଘା ଗୋପାଳପୁର ଉପକୂଳ ରାଜପଥ ପାଇଁ ଅଣ୍ଟା ଭିଡ଼ିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଉ ଏହି କ୍ରମରେ ଆଜି ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା ହୋଇଛି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଧର୍ମେନ୍ଦ୍ର ପ୍ରଧାନ ଭିକେ ସିଂ ଓ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏନେଇ ଆଲୋଚନା ହୋଇଛି ଆଉ ଆଲୋଚନାରେ ପଡ଼ିରହିଥିବା ପ୍ରକଳ୍ପଗୁଡ଼ିକ କିପରି ଆଗେଇବ ଏନେଇ ଥିବା ଜମି ଅଧିଗ୍ରହଣ ଓ ଆନୁଷଙ୍ଗିକ ଅନୁମତି ରାଜ୍ୟ ସରକାର ସହଯୋଗ ଯୋଗାଇଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହାର ଦାୟିତ୍ୱ ଏନ୍ଏଚ୍ ଆଉ ଏନ୍ଏଚ୍ଆଇ ପାଖରେ ଅଛି ତା'ର ତ୍ୱରିତ ସମ୍ପୂର୍ଣ୍ଣ ପାଇଁ ଆଗ୍ରହ ରଖିଥିଲେ ଅନୁରୋଧ ରଖିଥିଲେ ବିଶେଷ କରିକି କେଉଁଝର ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ଯାଜପୁର ଜଗତସିଂହପୁର ଜିଲ୍ଲା ଏ ଅଞ୍ଚଳର ବାଲେଶ୍ୱର ଜିଲ୍ଲା ଏ ଅଞ୍ଚଳର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଏକ୍ଜିଷ୍ଟିଂ ଏନ୍ଏଚ୍ ଗୁଡ଼ିକ ଅଛି ତା'ର ଶୀଘ୍ର କମ୍ପ୍ଲିସନ୍ ହଉ ପାରାଦୀପ ବଡ଼ବିଲ୍ 300 କିଲୋମିଟର ରାସ୍ତା 8 ଲେନ୍ ବିଶିଷ୍ଟ କରାଯିବ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କେଉଁଝରରୁ ଖଣିଜ ଦ୍ରବ୍ୟ ପରିବହନରେ ବିଶେଷ ଭୂମିକା ଗ୍ରହଣ କରିବ ଏହି ରାସ୍ତା ସେହିପରି କୋଷ୍ଟାଲ ହାଇୱେ ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ସାତପଡ଼ା ଯାଏଁ କୋଷ୍ଟାଲ ହାଇୱେ କରିବାକୁ ନିଷ୍ପତ୍ତି ହୋଇଛି ରାଜ୍ୟ ଏନ୍ଓସି ଦେଲେ ଖୁବ୍ ଶୀଘ୍ର ଟେଣ୍ଡର ହେବ ପୂର୍ବୋତ୍ତର ବିକାଶରେ ଭାରତମାଳା ପ୍ରକଳ୍ପର ପରିକଳ୍ପନା ଯଥେଷ୍ଟ ଗୁରୁତ୍ୱ ରହିଛି ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ ଭାରତମାଳାର ପରିକଳ୍ପନାରେ ଜମି ଅଧିଗ୍ରହଣ ପାଇଁ ପରିବେଶକୁ ଧ୍ୟାନରେ ରଖି ପ୍ରସ୍ତାବ ଗୃହୀତ ହୋଇଛି ଫୋର୍ ଲେନିଂ ଅଫ୍ ପାଣି କୋଇଲି ରେମୁଳି ଫୋର୍ ଲେନିଂ ଅଫ୍ ରିମୁଳି କୋଇଡ଼ା ସେକ୍ସନ୍ ଫୋର୍ ଲେନିଂ ଅଫ୍ ସିଙ୍ଗଡ଼ା ବିଞ୍ଜବାହାଳ ସେକ୍ସନ୍ ଅଫ୍ NH-49 ବିଶାଖାପାଟନମ୍ ରାୟପୁର ରାସ୍ତାର ଓଡ଼ିଶା ସରକାରଙ୍କର କିଛି ଅପେକ୍ଷା ଏସବୁ ଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା ପୁରୀ ଭୁବନେଶ୍ୱରକୁ ବଡ଼ ମହତ୍ୱାକାଂକ୍ଷୀ ରାସ୍ତାରେ ପରିଣତ କରିବା ପାଇଁ ତା ଉପରେ ବି ଆଲୋଚନା କରାଯାଇଥିଲା ଆଜି ସବୁ ପ୍ରକାର ପ୍ରଶ୍ନ ବି ଉଠିଥିଲା ଜମି ଅଧିଗ୍ରହଣ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ ମୁଖ୍ୟମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର ତରଫରୁ ଯେଉଁ ବି ପ୍ରକାର ସହଯୋଗର ଆବଶ୍ୟକତା ହେବ କେବଳ ଜମି ଅଧିଗ୍ରହଣ ପାଇଁ ନୁହେଁ ଜମି ଅଧିଗ୍ରହଣରେ ପାର୍ଟନର ବି ହେବେ ସବୁ ପ୍ରକାର ଆନୁଷଙ୍ଗିକ ଅନୁମତିକୁ ବି ପ୍ରଦାନ କରିବା ପାଇଁ ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରିବେ ଏ ପ୍ରକାର ସେ ପ୍ରତିଶ୍ରୁତି ଦେଇଛନ୍ତି ପାରାଦୀପରୁ ବଡ଼ବିଲ୍ ଦୀଘାରୁ ଗୋପାଳପୁରକୁ ଯୋଡ଼ାଯିବ ଏହି ଦୁଇ ରାସ୍ତା ରାଜ୍ୟ ତଥା ଦେଶର ଅର୍ଥନୀତି ଅଭିବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଏହାସହ ବୈଠକରେ ଭୁବନେଶ୍ୱର ରିଙ୍ଗ ରୋଡ୍ ଉପରେ ବି ଆଲୋଚନା ହୋଇଥିଲା ରାଜ୍ୟର ପାଣିକୋଇଲି ରେମୁଲି ରାସ୍ତାର 4 ଲେନ୍ ସହ NH-49 ମଧ୍ୟ 4 ଲେନ୍ ବିଶିଷ୍ଟ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି ଦିଲ୍ଲୀରୁ ଗଗନ ବିଶ୍ୱାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ 7 ମାସ ପରେ ପୂର୍ବତନ ଆଇଆଇସିଙ୍କ ଆତ୍ମସମର୍ପଣ ଅନ୍ତର୍ଦ୍ଧାନ ହୋଇଥିଲେ ଏବେ ଶେଷରେ ସାମ୍ନାକୁ ଆସିଲେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ବାଲେଶ୍ୱର ଟାଉନ୍ ଥାନାର ପୂର୍ବତନ ଆଇଆଇସି ସରୋଜିନୀ ନାୟକ ତାଙ୍କ ନାଁରେ ରହିଛି 15,000 ଲାଞ୍ଚ ମାଗିବା ଅଭିଯୋଗ ଏ ମାମଲାରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଟାଉନ୍ ଥାନାର ଏଏସ୍ଆଇ ଓ ମଧ୍ୟସ୍ଥି ଆତ୍ମସମର୍ପଣ କଲେ ପୂର୍ବତନ ଆଇଆଇସି ଖାକିରେ ପଡ଼ିଲା ହାତ କଡ଼ି 15 ଦେଖାଇଦେଲା ପୋଲିସ ମ୍ୟାଡାମଙ୍କୁ ମାମୁଁ ଘର ଶେଷରେ ସାମ୍ନାକୁ ଆସିଲେ ସରୋଜିନୀ ଜିଲ୍ଲା ପୋଲିସ ପାଖରେ ବି ନଥିଲା ଖବର
ଗତ ବର୍ଷ ଜୁଲାଇ ଏକ ତାରିଖରୁ ଅନ୍ତର୍ଦ୍ଧାନ ହୋଇଥିଲେ। ସାତ ମାସ ପରେ ହଠାତ୍ ଆବିର୍ଭାବ ହେଲେ, ନିଖୋଜ ଥିଲେ, ମିଳିଲେ, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହେଲେ। ଏ ହେଉଛନ୍ତି ବାଲେଶ୍ୱର ଟାଉନ୍ ଥାନାର ପୂର୍ବତନ ଆଇଆଇସି ସରୋଜିନ ନାୟକ। ଆଇଆଇସି ମହାଶୟ ଜଣଙ୍କ ଲାଞ୍ଚ ପାଇଁ ଦାବି କରୁଥିଲେ, ଏଥିପାଇଁ ସହଯୋଗୀ ସାଜିଥିଲେ ଏଏସ୍ଆଇ ଓ ମଧ୍ୟସ୍ଥି। ଏକ ଜମିଜମା ବିବାଦର ସମାଧାନ ପାଇଁ ଦାବି କରିଥିବା 25,000 ନେଉଥିଲେ 15,000 ଟଙ୍କା, କିନ୍ତୁ ଦୁର୍ଭାଗ୍ୟକୁ ପଡ଼ିଗଲେ ଭିଜିଲାନ୍ସ ହାତରେ। ଏବେ ସରେଣ୍ଡର ପରେ ସରୋଜିନୀଙ୍କୁ 15 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଦୁଇଟା କେସ୍ରେ ଗୋଟେ ହେଉଛି 11/20 ଆଉ ଗୋଟେ 2/19। ଦୁଇଟା ସାର ହେଉଛି ଟ୍ରାପ୍ କେସ୍। ଦୁଇଟା ସାର କେସ୍ରେ କି ସେ ଟ୍ରାପ୍ କେସ୍ରେ ସେ ରିମାଣ୍ଡ କରିଥିଲେ 30,000 ରୁପିଜ୍ ଏବଂ ସେଥିରେ ଇନଭେଷ୍ଟିଗେସନ୍ ଚାଲିଥିଲା। ସେ ଆବସ୍କଣ୍ଡ କଲେ, ଆସିଲେ ନାହିଁ, 3 ଥର ଯାଇକି ବେଲ୍ ଆପ୍ଲିକେସନ୍ ଦେଲା ହାଇକୋର୍ଟରେ, ହାଇକୋର୍ଟ ରିଜେକ୍ଟ କଲା ଏବଂ କହିଲା ଏଠି ଆସି ସରେଣ୍ଡର କର। ଆଉ ତାପରେ ବୁଲି ବୁଲିକି ଆସି ଗାଡ଼ି ସରେଣ୍ଡର କଲେ। କୌଣସି ଦୁଇଟା ଯାକ କେସ୍ରେ ଏଫ୍ଆଇଆର୍ରେ ତାଙ୍କର ନାଁ ନାହିଁ, ବା ଏଫ୍ଆଇଆର୍ରେ ସେ କାହାକୁ ଉତ୍କୋଚ ମାଗିଛନ୍ତି ବା ଗ୍ରହଣ କରିଛନ୍ତି ସେ ସଂକ୍ରାନ୍ତରେ କୌଣସି ଉଲ୍ଲେଖ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ 164 ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟ୍ ପାଖରେ ହୋଇଛି, ସେ 164 ଷ୍ଟେଟମେଣ୍ଟରେ ସେ ପଦେ ପଦେ କହିଛନ୍ତି ଆଇଆଇସି ଟଙ୍କା ନେଇଛନ୍ତି ବୋଲି। ଆଉ ଯେଉଁଟାକି ସେ ଦାବି କରୁଛନ୍ତି ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଗ୍ରଜରୁ ଏସବୁ ଏଭିଡେନ୍ସ ସୃଷ୍ଟି କରିଛନ୍ତି। ପୂର୍ବରୁ ଏହି ମାମଲାରେ ଗିରଫ ହୋଇଛନ୍ତି 2 ଜଣ। ଟାଉନ୍ ଥାନାର ଏଏସ୍ଆଇ ନରହରି ମହାଲିକ ଓ ମଧ୍ୟସ୍ଥି ସନ୍ତୋଷ ଦାସ ବନ୍ଧା ହୋଇସାରିଛନ୍ତି। ଗତ ବର୍ଷ ଜମିଜମା ବିବାଦ ନେଇ ଥାନାରେ ପହଞ୍ଚିଥିଲେ ବାଲେଶ୍ୱରର ବୈରାମ ନଗରର ବିଦ୍ୟୁଭୂଷଣ ପାତ୍ର। ବାରମ୍ବାର ଟାଉନ୍ ଥାନାକୁ ଦୌଡ଼ିବା ପରେ ଏସ୍ପିଙ୍କୁ ଭେଟିଥିଲେ, କିନ୍ତୁ ଥାନାରେ ଏଫ୍ଆଇଆର୍ ରଖି ମଧ୍ୟସ୍ଥିଙ୍କ ଜରିଆରେ ଟଙ୍କା ମାଗୁଥିଲେ ଆଇଆଇସି ମ୍ୟାଡମ୍। ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲେ ସବ୍ ଇନ୍ସପେକ୍ଟର। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟ ଖୋଲିଛି ରାଜ୍ୟର ଅର୍ଥନୈତିକ ଓ ସାମଗ୍ରିକ ବିକାଶର ଅସଲ ଚିତ୍ର। ସ୍ୱାସ୍ଥ୍ୟ, ଜଳସେଚନ ଓ ପାନୀୟ ଜଳ ଯୋଗାଣ ପରି ଅନେକ କ୍ଷେତ୍ରରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଓଡ଼ିଶା। ତଥାପି ଓଡ଼ିଶାକୁ କେନ୍ଦ୍ରୀୟ ବଜେଟ୍ରେ ମିଳିଛି ବେଶ୍ ଗୁରୁତ୍ୱ। ଦେଖିବା କେଉଁ କ୍ଷେତ୍ରରେ ଏଥର କେମିତି ଲାଭବାନ ହେବ ଓଡ଼ିଶା। କେନ୍ଦ୍ରୀୟ ବଜେଟ୍ରେ ସିଂହଭାଗ ପାଇବ ଓଡ଼ିଶା। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିଠୁ ନେଇ ଗ୍ରାମୀଣ ବିକାଶ କ୍ଷେତ୍ରରେ ରାଜ୍ୟକୁ ମିଳିବ ପ୍ରଚୁର ପରିମାଣର ଅର୍ଥ। ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ଆର୍ଥିକ ବର୍ଷ ଲାଗି ବଜେଟ୍ ଘୋଷଣା କରିବା ପରେ ଏଭଳି କିଛି ଆକଳନ କରାଯାଉଛି। ନଜର ପକାନ୍ତୁ କେନ୍ଦ୍ରୀୟ ବଜେଟ୍ର କେଉଁ କେଉଁ କ୍ଷେତ୍ରରେ ଓଡ଼ିଶାକୁ ମିଳୁଛି ଫାଇଦା। ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଆସନ୍ତା 2021-22 ଆର୍ଥିକ ବର୍ଷରେ ସମ୍ପୂର୍ଣ୍ଣ ହେବ। ପାରାଦୀପକୁ ମଡର୍ଣ୍ଣ ସିପିଂ ହାର୍ବର ଏବଂ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଲାଗି ପୁଞ୍ଜିନିବେଶ ପ୍ରସ୍ତାବ। ରେଳ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ଲାଗି ଖଡ଼ଗପୁରରୁ ବିଜୟୱାଡ଼ା ଭିତରେ ପୂର୍ବତଟ ରେଳ କରିଡର ଏବଂ ଭୂଷାବଳରୁ ଖଡ଼ଗପୁର ଦେଇ ଡାଙ୍କୁନି ପର୍ଯ୍ୟନ୍ତ ପଶ୍ଚିମ ପୂର୍ବ ରେଳ କରିଡର ନିର୍ମାଣ ହେବ। ଉଭୟ ରେଳ କରିଡର ଓଡ଼ିଶା ଦେଇଯିବ। 2021-22 ଆର୍ଥିକ ବର୍ଷରେ ରାୟପୁର ଓ ବିଶାଖାପାଟଣା ଭିତରେ 464 କିଲୋମିଟର ଲମ୍ବ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏ ଜାତୀୟ ରାଜପଥ ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭିତରେ ନିର୍ମାଣ କରାଯିବ। ଏହାସହ ପୋଷଣ ଅଭିଯାନରେ ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲାକୁ ପ୍ରାଥମିକତା ମିଳିବା ସହ ଉଜ୍ଜଳା ଯୋଜନା, ଟେକ୍ସଟାଇଲ୍ ପାର୍କ ନିର୍ମାଣ, ଏକଲବ୍ୟ ବିଦ୍ୟାଳୟ, ସୈନିକ ସ୍କୁଲ ନିର୍ମାଣ ଭଳି କ୍ଷେତ୍ରରେ ଓଡ଼ିଶା ଲାଭବାନ ହେବାକୁ ଯାଉଛି। ଏଭଳି ସ୍ଥଳେ କିନ୍ତୁ କେନ୍ଦ୍ରୀୟ ବଜେଟ୍ରେ ହୋଇଥିବା ବ୍ୟବରାଦକୁ ନେଇ ଓଡ଼ିଶାରେ ତୀବ୍ର ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ କହୁଥିଲେ କୋଅପରେଟିଭ ଫେଡେରାଲିଜମ ଉପରେ ତାଙ୍କ ବିଶ୍ୱାସ, ଏବଂ ରାଜ୍ୟର ବିକାଶ ସାଙ୍ଗରେ ଦେଶର ବିକାଶ ଯୋଡ଼ା ହେଇଛି। କିନ୍ତୁ ବିଭିନ୍ନ ସମୟରେ ଅର୍ଥ କମିଶନମାନଙ୍କ ଯେଉଁ ସୁପାରିଶ ହେଉଛି, ସେ ରାଜ୍ୟମାନଙ୍କ ଆବଶ୍ୟକତାକୁ ରାଜ୍ୟ ତରଫରୁ ଯଦିଓ ସେ ସଂକ୍ରାନ୍ତରେ ଉପସ୍ଥାପିତ ହେଉଛି, କିନ୍ତୁ କାର୍ଯ୍ୟ ତ ସିଏ ଫଳପ୍ରଦ ହେଉନାହିଁ। ତ 7 ବର୍ଷ ଭିତରେ ଖର୍ଚ୍ଚ ନ ହୋଇପାରିଥିବା ଟଙ୍କାର ପରିଣାମ ବା ଖର୍ଚ୍ଚ କାହା ପାଇଁ କେହି ନାହିଁ, ମୁଁ ଆବଶ୍ୟକତା ଆମେ କହିପାରିବୁନି, କାରଣ ଇଏ ତୁ ତୁ ମେମେ ହେଉଛନ୍ତି, ଇଏ ତାଙ୍କ ଦୋଷ ଦେଉଛନ୍ତି, ସିଏ ଆଙ୍କ ଦୋଷ ଦେଉଛନ୍ତି। ପାଖାପାଖି ଘୋଷିତ ଅର୍ଥର 50% ମଧ୍ୟ ଖର୍ଚ୍ଚ ହୋଇନାହିଁ ଗତ 7 ବର୍ଷ ଭିତରେ। ଦୁର୍ଭାଗ୍ୟର କଥା, ମାନେ ଆଗରୁ ଟଙ୍କା କମ୍ ମିଳୁଥିଲା କିନ୍ତୁ ଖର୍ଚ୍ଚ ବେଶୀ ହେଉଥିଲା, ଏବେ ଟଙ୍କା ବେଶୀ ମିଳିଲା ଖର୍ଚ୍ଚ କମ୍ ହେଲା। ଦେଶ ଲାଭ ହେଲେ ଓଡ଼ିଶା ଆପେ ଆପେ ଲାଭବାନ ହେବ। ଓଡ଼ିଶା ଆଗେ ହିସାବ ଦେଉ, ଯେତେ ପାଇଛି କାମ୍ପାର ଯେଉଁ 5,600 କୋଟି ଟଙ୍କା ପାଇଥିଲେ, ଏଇ ଅଭୟକାନ୍ତ ପାଠକ ଯାଇ ଜେଲ୍ର, ଇଏ ତ ଚିତ୍ର। ତେଣୁ ଏହାକୁ ସୁପାରିଶ କଲେ କ'ଣ ନକଲେ କ'ଣ, ଗୋଟା କାର୍ଯ୍ୟକ୍ଷମ, ଗୋଟା ଚଳଚଞ୍ଚଳ, ଗତିଶୀଳ ସରକାରଟିଏ ଓଡ଼ିଶା ପାଇଁ
ଏକାନ୍ତ ଆବଶ୍ୟକ ଯେଉଁଟା ଆମେ ଏକୋଇଶ ବର୍ଷ ଭିତରେ କେବେ ଅନୁଭବ କରିପାରିଲୁନି। ସେପଟେ ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟ ଖୋଲିଛି ରାଜ୍ୟର ଅର୍ଥନୈତିକ ଏବଂ ସାମଗ୍ରିକ ବିକାଶର ଅସଲ ଚିତ୍ର, ଯେଉଁଥିରେ ଅର୍ଥ କମିଶନ ଦର୍ଶାଇଛନ୍ତି ସ୍ୱାସ୍ଥ୍ୟ, ଜଳସେଚନ ଏବଂ ପାନୀୟ ଜଳ ଯୋଗାଣ ଭଳି ଅନେକ କ୍ଷେତ୍ରରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଓଡ଼ିଶା। ବିଶେଷକରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତରଙ୍କ ଅଭାବ ଥିବା ଦର୍ଶାଇଛନ୍ତି କମିଶନ। ସିଏଚ୍ସିଗୁଡ଼ିକରେ ସର୍ବମୋଟ 1529 ପଦବୀ ଥିବାବେଳେ ସେଥିରୁ 1276 ପଦବୀ ଖାଲି। ସେଭଳି ପିଏଚ୍ସିଗୁଡ଼ିକରେ ସର୍ବମୋଟ 1326 ପଦବୀ ଥିବାବେଳେ ସେଥିରୁ 409 ପଦବୀ ଖାଲି। ଏହାସହ ପାନୀୟ ଜଳ କ୍ଷେତ୍ରରେ ବି ଓଡ଼ିଶାର ମାତ୍ର 4% ଗ୍ରାମୀଣ ଗୃହକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେଉଛନ୍ତି ସରକାର, ଯେତେବେଳେ କି ଏ ହାର ଜାତୀୟ ସ୍ତରରେ ରହିଛି 18.3%। ସବୁଠୁ ବଡ଼ କଥା ହେଉଛି 2021-22 ଆର୍ଥିକ ବର୍ଷରେ ରାଜ୍ୟର ସାମଗ୍ରିକ ଘରୋଇ ଉତ୍ପାଦର ପରିମାଣ ବେଶ କମିବ ବୋଲି ଆକଳନ କରିଛନ୍ତି ଅର୍ଥ କମିଶନ। ତେବେ ଏହା ବାଦ ପଞ୍ଚଦଶ ଅର୍ଥ କମିଶନ ଅନେକ ଗୁଡ଼ିଏ କ୍ଷେତ୍ର ଲାଗି ଅର୍ଥ ବ୍ୟବସ୍ଥାର ସୁପାରିଶ ମଧ୍ୟ କରିଛନ୍ତି, ଯେଭଳିକି 2025-26 ସୁଦ୍ଧା ପଞ୍ଚାୟତିରାଜ ଅନୁଷ୍ଠାନ 8800 କୋଟି ପାଇବାକୁ ଯାଉଥିବା ବେଳେ ପୌର ସଂସ୍ଥା 4498 କୋଟି ଟଙ୍କା ପାଇବ। ମିଲିୟନ ପ୍ଲସ୍ ସିଟି ବାଦ ଅନ୍ୟ ଅଞ୍ଚଳ ପାଇଁ ଅନୁଦାନ ଘୋଷଣା ସହ ଶ୍ରୀମନ୍ଦିର, ବାରବାଟୀ, କୋଣାର୍କ ଭଳି ଐତିହ ସ୍ଥାନ ଲାଗି ଅର୍ଥ ବ୍ୟବସ୍ଥା କରିଛନ୍ତି ପଞ୍ଚଦଶ ଅର୍ଥ କମିଶନ। 15th ଫାଇନାନ୍ସ କମିଶନ ରିପୋର୍ଟକୁ ଆନାଲିସିସ୍ କରିବା ଦରକାର, ଉଭୟ ବ୍ୟୁରୋକ୍ରାଟିକ୍ ଲେଭେଲ ଏବଂ କ୍ୟାବିନେଟ୍ ଲେଭେଲରେ ମଧ୍ୟ, ଯେ କ'ଣ କଲେ ଏହିସବୁ ପାରାମିଟର ଯେଉଁଟା ଟାଞ୍ଜିବଲ ପାରାମିଟର, ଅର୍ବାନାଇଜେସନ ଗୋଟେ ଜିନିଷ ଯେଉଁଟାକି ବେସିକାଲି ଇମ୍ପ୍ରୁଭମେଣ୍ଟ ଦେଖାଉଛି ଯେ କିଭଳି ଭାବରେ ଆଡିସନାଲ ଇମ୍ପ୍ରୁଭମେଣ୍ଟ କରିପାରିବେ, ତେଣୁ ସେଇଟାକୁ ଫାଷ୍ଟ ଟ୍ରାକକୁ ନେବାକୁ ପଡ଼ିବ। ପୂର୍ବରୁ ରେଳ ପ୍ରକଳ୍ପ ଭଳି ଅନେକ ପ୍ରକଳ୍ପର କେନ୍ଦ୍ରୀୟ ଅର୍ଥ ଠିକ୍ ଭାବରେ ଖର୍ଚ୍ଚ ନ ହେବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ଏବେ ପ୍ରଶ୍ନ, ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥ ଖର୍ଚ୍ଚ ହୋଇପାରିବ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ର ଓ ପ୍ରଦୀପଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଲେଉଟିଲା ଶୀତ, ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତଲହରୀ, ଏଥିପାଇଁ 16 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥିବାବେଳେ କନ୍ଧମାଳରେ ତୁଷାରପାତ ହେଉଛି। ଜାଡ଼ରେ ଥରୁଛି ଓଡ଼ିଶା, 10 ଡିଗ୍ରୀ ତଳେ 10 ସହର, କନ୍ଧମାଳରେ ତୁଷାରପାତ, କଲବଲ କରୁଛି ଶୀତ, ଖସୁଛି ପାରଦ, ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 24 ଘଣ୍ଟା ଯାଏ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା ଓ ନବରଙ୍ଗପୁର। ଆଗାମୀ 2-3 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରାଠାରୁ 3-5 ଡିଗ୍ରୀ ପାରଦ କମ୍ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ଜିଲ୍ଲାଗୁଡ଼ିକରେ 2-3 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 10 ଡିଗ୍ରୀ ତଳେ ରହିଛି 10 ସ୍ଥାନର ପାରଦ। 4.5 ଡିଗ୍ରୀ ରାତ୍ରି ତାପମାତ୍ରା ସହ ଜି ଉଦୟଗିରି ଏବଂ ଫୁଲବାଣୀ ସବୁଠାରୁ ଥଣ୍ଡା ସହର। ସେହିପରି ଦାରିଙ୍ଗିବାଡ଼ିରେ 7.5, ବଲାଙ୍ଗୀରରେ 7.8, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ 8.2, ଅନୁଗୁଳ ଏବଂ ବାରିପଦାରେ 9.6, ଭବାନୀପାଟଣାରେ 8.5, ସୋନପୁରରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 13 ଏବଂ କଟକରେ 11.8 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଆଜ 2 ଫେବୃଆରୀ ମୋର ପିଛିଲେ 24 ଘଣ୍ଟା ମେ ସବୁ ଡିଷ୍ଟ୍ରିକ୍ଟ ମେ ଡ୍ରାଇ ବା ଶୁଖା ହେଇ ଥା ଅର୍ କୋଲ୍ଡ ୱେଭ୍ କଣ୍ଡିସନ୍ସ ସିଭିୟର କୋଲ୍ଡ ୱେଭ୍ ବି ଏକ ଜାଗା ମେ ଇଣ୍ଟେରିୟର ଓଡ଼ିଶା ମେ ହୁଆ ହେ ଆର୍ କୋଲ୍ଡ ୱେଭ୍ କଣ୍ଡିସନ ଇଣ୍ଟେରିୟର ଓଡ଼ିଶା ମେ ଫିଭ୍ ପ୍ରସେସ ମେ ମିଲ୍ଲେ ନର୍ଥ ଇଣ୍ଟେରିୟର ଓଡ଼ିଶା କା ଡିଷ୍ଟ୍ରିକ୍ଟ ଆର୍ ସାଉଥ ଇଣ୍ଟେରିୟର ମେ ବି କୁଛ କୁଛ ଜାଗା ମେ ହୁଆ ହେ। କୋଷ୍ଟାଲ ଓଡ଼ିଶା ମେ, ନର୍ଥ କୋଷ୍ଟାଲ ଓଡ଼ିଶା ମେ, କଟକ ମେ ବି ଅବଜର୍ଭ ହୁଆ ହେ। ଅଭି ଟେମ୍ପରେଚର ଯୋ ହେ ସ୍ଲୋଏଷ୍ଟ ଟେମ୍ପରେଚର ଆମର ଫୁଲବାଣୀ ମେ ଥା 4.5, ଉସକା ବାଦ 10 ସେ ନିଚେ ଦାରିଙ୍ଗବାଡ଼ି 7.5, ବଲାଙ୍ଗୀର 7.8, ଝାରସୁଗୁଡ଼ା, କେଉଁଝର, ବୌଦ୍ଧ 8.2, ସୋନପୁର 9.5, ଅଙ୍ଗୁଳ, ଭବାନୀପାଟନା 9.6, ଇସ୍ତର ସେ ଆମର ଥା ଭୁବନେଶ୍ୱର ମେ 13.0 ଡିଗ୍ରୀ ସେଣ୍ଟିଗ୍ରେଡ୍ ଥା। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ମହାସିଂହରେ ତୁଷାରପାତ ଦେଖିବାକୁ ମିଳିଛି। ଧାନକୁଟା ଉପରେ କାକର ବିନ୍ଦୁ ସହ ବରଫ ପଡ଼ିଥିବାର ଦୃଶ୍ୟ ରହିଛି। ତେବେ ଦିନସାରା କୋହଲା ପବନ ରାତିରେ ଅତ୍ୟଧିକ ଥଣ୍ଡା ଜନଜୀବନକୁ ବ୍ୟତିବ୍ରସ୍ତ କରିପକାଉଛି, ଫଳରେ ଲୋକମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଗୋଡ଼ ହାତ କାଲୁଆ ମାରି ଯାଉଥିବା ବେଳେ ନିଆଁ ଜାଳି ରକ୍ଷା ପାଉଛନ୍ତି ଲୋକେ, ବିଶେଷ କରି
ବୟସ୍କ ପାଇଁ ଶୀତ ଯନ୍ତ୍ରଣା ଦାଉ ସାଧିଛି। କାଲି ଯାଏଁ ଦେଖିଥିଲୁ ଶୀତ କମିଥିଲା, କିନ୍ତୁ କାଲି ହଠାତ୍ ଶୀତ ଷ୍ଟାର୍ଟ ହେଇଛି କି ନା। କାଲି ଯେଉଁ ପ୍ରକାର ଶୀତ ହେଲା ଭାବିଲୁ ଗୋଟେ ଦିନ ହେବ, କିନ୍ତୁ ଆଜି ଦେଖିଲା ବେଳକୁ ତୁଷାରପାତ ବି ହେଲା ମା ସିଂରେ, ଦେଖିଥିବେ ଆପଣ। ଆଉ ଏ ବର୍ଷ ବୋଧେ ଏଇଟା ଫାର୍ଷ୍ଟ ତୁଷାରପାତ, ଯାହାକି ଶୀତ ଅସମ୍ଭାଳ ହେଇଯାଉଛି। ତୁଷାରପାତ ଯେଉଁଟାକି ଦାରିମ୍ବାଟେ ଦେଖିବାକୁ ମିଳୁଥିଲା ବହୁତ, ଆମେ ଟିଭି ମାଧ୍ୟମରେ ଦେଖୁଥିଲୁ, ଯେଉଁଟାକି ଆଜି ଆମ ଅଞ୍ଚଳରେ ହେଇଛି, ବହୁତ ଜାଗାରେ, ଆମ ଅଞ୍ଚଳରେ ବହୁତ ଜାଗାରେ ଥଣ୍ଡା ଦେଖିବାକୁ ମିଳିଛି। ଥଣ୍ଡା ତ ବହୁତ ହେଉଛି ଆଜ୍ଞା, ରାତିରେ ହେଉଛି, ସନ୍ଧ୍ୟାରେ ବି ହେଉଛି, ସକାଳୁ ତ ଗାଡ଼ି ଚଲାଇବାଟା ମହା ମୁସ୍କିଲ ଆଜ୍ଞା, କୁଆଡ଼େ ଯାଇ ହେଉନି, କିଛି ନାହିଁ, ଉଠିବାର ନଅଟା ହେଉଛି ଆଜ୍ଞା। ଜନଜୀବନ ଗାଁ ଗହଳି ସବୁ ଅସ୍ତବ୍ୟସ୍ତ ହୋଇଚାଲିଛି, ମାନେ ଘରୁ ବାହାରିଲା ବେଳକୁ ବି ବହୁତ ଥଣ୍ଡା ହେଉଛି, ସେଥିପାଇଁ କୁଆଡ଼େ ଯାଇ ହେଉନି, କିଛି କାମ କରିହେଉନି। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛି ଶୀତ, ଆହୁରି ଦୁଇ ଦିନ ରାଜ୍ୟବାସୀଙ୍କୁ କଲବଲ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। समय जी बुलेटिन को रखा, नमस्कार।